ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ହିଙ୍ଗୁଳା। ଆଜି ଆପଣଙ୍କୁ ବ୍ଲଗ୍ରେ ସ୍ୱାଗତ କରୁଅଛି। ମୁଁ ଆଜି ଆପଣଙ୍କୁ ଛାଡ଼ଖାଇର ଛୋଟ ଷ୍ଟୋରିଟେ ଶୁଣାଇବାକୁ ଯାଉଛି। ମୁଁ ଜଣେ ପୁରୀର ସେବକଙ୍କୁ ପଚାରିଥିଲି, ପ୍ରକୃତ ଛାଡ଼ଖାଇର ଅର୍ଥ କ'ଣ? ସେ ମୋତେ କହିଥିଲେ କି ସେମାନେ ମାସ ସାରା ଦିନକୁ ମାତ୍ର ଗୋଟେ ଥର ଖାଇ ହବିଷ କରିଥାନ୍ତି। ପୂର୍ଣ୍ଣିମା ପରଦିନ ଛାଡ଼ଖାଇ ଭାବରେ ପାଳନ କରନ୍ତି। ସେ ଦିନରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରିଥାନ୍ତି, ଯାହାକୁ କୁହାଯାଏ ଛାଡ଼ଖାଇ। ଯାହାର କହିବାର ଅର୍ଥ ହେଉଛି ଖାଇବା ଛାଡ଼ିବା। ଖାଇବା ଯେହେତୁ ଛାଡ଼ି ଦେଇଥାନ୍ତି, ସେଥିପାଇଁ ଛାଡ଼ଖାଇ ବୋଲି କୁହାଯାଏ। ଆମେ ତାକୁ ଅଲଗା ଅର୍ଥରେ ନେଇ ସେଇ ପବିତ୍ର ଦିନରେ ଗୋଟିଏ ନିରୀହ ଜୀବକୁ କଲବଲ କରି, ତା'ର ବିନା ଇଚ୍ଛାରେ ତାକୁ ମାରି, ତା'ର ଭୟ ଆଉ ରାଗର ଜର୍ଜରିତ ଶରୀରକୁ ଆମେ ଖାଉଛେ, ଯେଉଁଟାକି କରି